ନୟାଗଡ଼ରେ ଯେଉଁ ଯୋଧପୁରରେ ଯେଉଁ ପରୀ ହତ୍ୟାକୁ ନେଇ ଯେଉଁ ମାମଲା ବର୍ତ୍ତମାନ ରାଜ୍ୟରେ ଚର୍ଚ୍ଚାର ବିଷୟ ହୋଇଛି, ତାକୁ ମଧ୍ୟ ଏସ୍ଆଇ ଟିମ୍ ତାକୁ ଇନଭେଷ୍ଟିଗେସନ୍ କରୁଛି, ଏବଂ ଯେଉଁ ଗତକାଲି ଯେଉଁ ଏସ୍ଆଇ ଟିମ୍ ତା'ର ତଦନ୍ତ କରୁଥିବା ସମୟରେ ଯେଉଁ ନନ୍ଦିଘୋଷ ଟିଭିର ଯେଉଁ କ୍ୟାମେରାମ୍ୟାନ୍ ହୁଅନ୍ତୁ ବା ତା'ର ରିପୋର୍ଟରମାନେ ଯାଇଥିଲେ ଯେଉଁ ତା'ର ସତ୍ୟ ଉନ୍ମୋଚନ କରିବା ପାଇଁ, ତାହା ଯେଉଁ ଘଟଣାର ମାନେ ଅନୁଧ୍ୟାନ କରିବା ପାଇଁ ଯାଇଥିଲେ, ତାହାର ଖବର ପ୍ରସାରଣ କରିବା ପାଇଁ ଯାଇଥିଲେ, ଯେଉଁ ଆକର୍ଷଣ ଭାବେ କେତେକ ରାଜନୈତିକ ଦଳର ଯେଉଁ ଆକର୍ଷଣ ଭାବେ ତାଙ୍କୁ ଯେଉଁ ଆକ୍ରମଣ କରିବା ମର୍ମାନ୍ତକ ଭାବେ ତାକୁ ତୀବ୍ର ନିନ୍ଦା କରୁଛି, ଆଖଣିଙ୍କ ଯେଉଁ ପ୍ରେସ୍ କ୍ଲବ୍ ଅଛି ତାକୁ ତୀବ୍ର ନିନ୍ଦା କରୁଛି, ଏବଂ ଆମେ ଚାହୁଁଛୁ ସତ୍ୟାସତ୍ୟ ଉନ୍ମୋଚନ ହେଉ ଏବଂ ପରି ହତ୍ୟାକାଣ୍ଡର ଯିଏ ଦୋଷୀ ସେ ମଧ୍ୟ ଦଣ୍ଡ ପାଉ, କିନ୍ତୁ କେତେକ ଯେଉଁ ରାଜନୈତିକ ଦଳ ତାକୁ ଯେଉଁ ରାଜନୀତି କରି ଯେଉଁ ଆକ୍ରମଣ କରିବା ସାମ୍ବାଦିକ ଏହା ଏକ ନିନ୍ଦନୀୟ, ଆମେ ନିନ୍ଦା କରୁଛୁ, ଏବଂ ଯେଉଁମାନେ ଆକ୍ରମଣ କରିଛନ୍ତି ତାଙ୍କୁ ତୁରନ୍ତ ଗିରଫ କରାଯାଉ। ଦେଖନ୍ତୁ, ପରୀ ହତ୍ୟାକାଣ୍ଡ ଓଡ଼ିଶାର ବର୍ତ୍ତମାନ ଗୋଟେ ଚାଞ୍ଚଲ୍ୟକାରୀ ଘଟଣା, ତା ପାଇଁ ମାନେ ସବୁ ଦଳ ମତ ନିର୍ବିଶେଷ ସମସ୍ତେ କେମିତି ପରୀ ହତ୍ୟାକାଣ୍ଡର ନ୍ୟାୟ ପାଇବ ସେ ଧରଣର ସମସ୍ତେ ବ୍ୟସ୍ତ ବିବ୍ରତ ଅଛନ୍ତି, ସରକାର ମଧ୍ୟ ତାଙ୍କ କାମ କରୁଛନ୍ତି, କିନ୍ତୁ ଏପରି ସ୍ଥଳେ ଯେଉଁ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ସାମ୍ବାଦିକମାନଙ୍କୁ ଯେଉଁ ନିର୍ଦ୍ଦିଷ୍ଟ ଦଳ ବିଜେପି ପକ୍ଷରୁ ଏ ଯେଉଁ ଆକ୍ରମଣ କରାହେଉଛି ଏହାର ଆମେ ଦୃଢ଼ ନିନ୍ଦା କରୁଛୁ। କାରଣ ମୋ ମତରେ ଆପଣଙ୍କୁ କେଉଁ ଟିଭି ଚ୍ୟାନେଲ୍ର ନ୍ୟୁଜ୍ ଯଦି ଭଲ ନ ଲାଗୁଛି ଆପଣ ନ ଦେଖିପାରନ୍ତି, କିନ୍ତୁ ଦୈନିକ ସାମ୍ବାଦିକଙ୍କୁ ମାଡ଼ ମାରିବା ଏହାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁଛୁ ଏବଂ ସରକାରଙ୍କ ପାଖରେ ଦାବି ଜଣାଉଛୁ। ଏବଂ ଏଇ ଯେଉଁ ଘଟଣା ଘଟେଇଛନ୍ତି, ଏଇ ଯେଉଁ କାଣ୍ଡ ଭିଆଇଛନ୍ତି, ଯେଉଁ ଲୋକମାନେ ଯେଉଁ ସାମ୍ପ୍ରତିକ ଦଙ୍ଗା ସୃଷ୍ଟି କରି ଲୋକମାନେ ଚିନ୍ତାଧାରା ଅଛି ସେମାନଙ୍କୁ ତୁରନ୍ତ ଗିରଫ କରିବା ଦରକାର।